ମୋ ନାଁ ହେଉଛି ରବିନାରାୟଣ ବେହେରା। ମୁଁ ସ୍କୁଲର ଗୋଟେ ସଭ୍ୟ ଅଛି। ଏ ସ୍କୁଲ ହେଉଛି ବହୁ ପୁରାତନ ସ୍କୁଲ। ଏଠି ସଦାବେଳେ ଶିକ୍ଷକ ପ୍ରୋବ୍ଲେମ୍ ସଦାବେଳେ ଏଠି ରହୁଛି। ଏଠି ନୂଆ ଶିକ୍ଷକ ଏବେ ମାସେ ହେଲା ଜଣେ ଆସିଥିଲେ, ବିଶ୍ୱରଞ୍ଜନ ନାୟକ। ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତାଙ୍କୁ ଏଠି ସେ ବିଜ୍ଞାନ, ଏଠି ବିଜ୍ଞାନ ଶିକ୍ଷକ ଅଭାବରୁ ଏଠି ସେ ନିହାତି ରହିବା ଦରକାର, ନହେଲେ ଏଠି ତାଲା ପଡ଼ି ହେଇଯିବ। ଏବଂ ଆପଣଙ୍କର କ'ଣ ଦାବି ରହୁଛି? କେତେ ଦିନ ହେଲା ଏମିତି ସାଇନ୍ସ ଟିଚର? ଆମର ଦାବି ରହିଛି, ଶିକ୍ଷକ ପରିବର୍ତ୍ତନ ଯଦି ନ ହୁଏ, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ପିଲାମାନେ ଧାରଣାରେ ବସିବେ। ପରିଚୟ ହେଲା, ମୁଁ କାଣ୍ଡପଡ଼ା ଲୋଡାଲ ସ୍କୁଲର ସଭାପତି। 1964 ମସିହା, ବହୁ ପୁରୁଣା ପୁରାତନ ସ୍କୁଲ। ଏଠି ଆମର ଜଣେ ଶିକ୍ଷକ ସାଇନ୍ସ ଟିଚର ଥିଲେ। ଏବେ ରିସେଣ୍ଟଲି ଜାନୁଆରୀ ମାସରେ ଜଏନ୍ କରିଥିଲେ। ଏମିତି ଆଗରୁ ବି ଆଉ ଜଣେ ଜଏନ୍ କରିଥିଲେ, ତାଙ୍କୁ ନେଇଯାଇଥିଲେ ସାଇନ୍ସ ଟିଚରଙ୍କୁ। ବାରମ୍ବାର ଏଇ ଜିନିଷ ଚାଲିଛି। ତେଣୁ ଏ ବଦଳି ଅର୍ଡ଼ର କ୍ୟାନସଲ୍ କରାଗଲେ ଆମେ ବା ଆମ ପିଲାମାନେ ଉପକୃତ ହେବେ। କେବେ ଜଏନ୍ କରିଥିଲେ? କାହିଁକି ତାଙ୍କୁ ବଦଳି କରାଗଲା? ଜାନୁଆରୀ ମାସ 5 ତାରିଖ ଦିନ ଜଏନ୍ କରିଥିଲେ। ଆଉ ସେ କାହିଁ ବଦଳି କରାଗଲା, ତାହା ବି ଆମେ ତ କହିପାରିବୁନୁ, କିନ୍ତୁ ତାଙ୍କୁ ବଦଳି ଅର୍ଡ଼ର କରିଛନ୍ତି। ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପିଲାଙ୍କ ଭବିଷ୍ୟତକୁ ନେଇକି ଆପଣମାନେ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଏ ଟିଚର ଜଣକ ରହନ୍ତୁ ଏଠି, ଆଉ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।